ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। आंदोलन नहीं, हमें शासक बनना है। ଏହି କଥା ମାନ୍ୟବର କାଂଶୀରାମ ସାହେବ କହୁଥିଲେ। ଯେହେତୁ ଭାରତବର୍ଷରେ ମେହନତ କଶ, ପ୍ରତିଦିନ ମେହନତ କରି ଚଲୁଥିବା ଗରିବ ଖଟିଖିଆ ଲୋକ 85% ଅଛନ୍ତି, ବହୁ ସଂଖ୍ୟକ ଲୋକ ଅଛନ୍ତି। ଏମାନେ ଯଦି ନିଜର ଭୋଟ ଅଧିକାରକୁ ଚିହ୍ନି ପାରିବେ, ଜାଣିପାରିବେ, ଭୋଟର ମହତ୍ଵ କେତେ ଅଛି ଯେ ଜାଣିପାରିବେ ଏବଂ ମାଛ ମାଂସରେ, ଭୋଜି ଭାତରେ ନିଜ ଭୋଟକୁ ନ ବିକ୍ରି କରି ଯଦି ଠିକ୍ ହିସାବରେ ଭୋଟର ବ୍ୟବହାର କରିବେ, ତାହେଲେ ଏମାନଙ୍କର ଦୁଃଖ ରହିବ ନାହିଁ ଏବଂ ଏମାନଙ୍କର ନିଜ ହକ୍ ଅଧିକାର ପାଇପାରିବେ ବୋଲି ମାନ୍ୟବର କାଂଶୀରାମ ସାହେବ କହୁଥିଲେ। ସେ ବିଭିନ୍ନ ରେଲି ମାଧ୍ୟମରେ, ବହୁଜନ ସମାଜ ପାର୍ଟିର ଯେଉଁ ବିରାଟ ବିରାଟ ରେଲି ଗୁଡ଼ାକ ହେଉଥିଲା, ଜାତୀୟ ସ୍ତରର ରେଲି ଗୁଡ଼ାକ ହେଉଥିଲା, ସେହି ସମୟରେ ସେ ଭାଷଣ ମାଧ୍ୟମରେ କହୁଥିଲେ ଯେ ଆମକୁ ଏ ଦେଶର ଶାସକ ହେବାକୁ ହେବ ଏବଂ ଶାସକ ଉପରେ କେବେ ହେଲେ ଅତ୍ୟାଚାର ହୁଏ ନାହିଁ। ଶାସକ ଗୋଷ୍ଠୀ ଉପରେ କେବେ ହେଲେ ଅତ୍ୟାଚାର ହୁଏ ନାହିଁ, ସେମାନଙ୍କ ଆଦେଶ ଚଲେ। ଯଦି ସେମାନଙ୍କ ଉପରେ କେହି ଯଦି ଅତ୍ୟାଚାର କରିବାକୁ ଚେଷ୍ଟା କରେ, ତାକୁ ଏପରି ଦଣ୍ଡ ମିଳିବ ଯେ ସେ ଆଉ ଥରେ କେବେ ହେଲେ କରିବାକୁ ଚାହିଁବ ନାହିଁ। ପୁଣି ସେ କହୁଥିଲେ ଯେ मंदिर मस्जिद ना हमारा मुद्दा है, ना मुद्दा रहेगा। ହାଲରେ ଦିଲ୍ଲୀରେ ସୁପ୍ରିମକୋର୍ଟ ଆଦେଶ ଦ୍ୱାରା ରବିଦାସ ମନ୍ଦିର ଯେଉଁ ଭଙ୍ଗା ହେଲା, ଏହି କଥାକୁ ନେଇ ଦିଲ୍ଲୀରେ ଲକ୍ଷ ଲକ୍ଷ ଲୋକ, ଦଳିତ ଲୋକ ଭିଡ଼ ଜମା ହୋଇ ଆନ୍ଦୋଳନ କଲେ। ତ ମୋ କହିବା ଅନୁସାରେ ତଥା ମାନ୍ୟବର କାଂଶୀରାମ ସାହେବଙ୍କ ହିସାବରେ, ଯେତେ ଲୋକ ଦିଲ୍ଲୀରେ ଏକଠା ହୋଇଥିଲେ, ଯଦି ସମସ୍ତେ ଏପରି ଭାବରେ ବହୁଜନ ସମାଜକୁ ଶାସକ କରିବା ପାଇଁ ଚାହିଁଥାନ୍ତେ, ତାହେଲେ ଏଥର କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ଆସନାଧୀନ ହୋଇଅଛି, ତାହା ହୋଇପାରିନଥାନ୍ତା। ତ ରାଜନୀତିକ ଯେଉଁ ବିଚାର ଅଛି, ଯେଉଁ ଜାଗୃତା ଆଣିବା କଥା ବା ସମାଜରେ ଯେଉଁ ରାଜନୈତିକ ଚେତନା ହେବା କଥା, ତାହା ଏ ପର୍ଯ୍ୟନ୍ତ ରାଜନୈତିକ ଚେତନା ଆସିନାହିଁ। ତେଣୁକରି ସମାଜର ଲୋକେ, ଅଧିକାଂଶ ଲୋକେ ଆନ୍ଦୋଳନ ମୁହାଁ ହେଉଛନ୍ତି ଏବଂ ଶାସକ ହେବାକୁ ଆଦୌ ମନୋବଳ ଇଚ୍ଛା ପ୍ରକାଶ କରୁନାହାନ୍ତି। ମାନ୍ୟବର କାଞ୍ଚିରାମ ସାହେବଙ୍କ ପାଖରେ କ'ଣ ଥିଲା? ସେ ସାରା ଭାରତକୁ ଆନ୍ଦୋଳନ କରାଇ ଦେଖେଇ ଦେଲେ ଏବଂ ଉତ୍ତରପ୍ରଦେଶ ଭଳି ବଡ଼ ପ୍ରଦେଶରେ ସେ ଶାସନ କରି ଦେଖାଇଲେ। ଶାସକ ଗୋଷ୍ଠୀ କରି ପ୍ରମାଣିତ କରିଦେଲେ ଯେ ଆମେ ଦିନେ ଦିଲ୍ଲୀରେ ମଧ୍ୟ ଶାସକ ହୋଇପାରିବା ଏବଂ ପ୍ରତ୍ୟେକ ପ୍ରଦେଶରେ ଦେଶର ବହୁ ସଂଖ୍ୟକ ଲୋକ, ବହୁଜନ ସମାଜ ଶାସକ ହୋଇପାରିବେ। ଯେଉଁ ମନ୍ଦିର, ଯେଉଁ ପାର୍କ, ଯେଉଁ ମୂର୍ତ୍ତି ଲାଗି ବିଭିନ୍ନ ସମୟରେ ବିଭିନ୍ନ ଦଳିତ ସଂଗଠନ ମାନଙ୍କ ତରଫରୁ ବିରାଟ ଆନ୍ଦୋଳନ ହେଉଛି, କିନ୍ତୁ ବିନା ଆନ୍ଦୋଳନରେ ଲକ୍ଷ୍ନୌରେ ଯେଭଳି ବାବା ସାହେବ ଆମ୍ବେଦକରଙ୍କ ନାମରେ ସ୍ମାରକସ୍ଥଳ ଅଛି, ମାନ୍ୟବର କାଞ୍ଚିରାମ ସାହେବଙ୍କ ନାମରେ ସ୍ମାରକସ୍ଥଳ ଅଛି, ଗୌତମ ବୁଦ୍ଧ ଶାନ୍ତି ଉପବନ ଅଛି, ଗୌତମ ବୁଦ୍ଧ ୟୁନିଭର୍ସିଟି ହେଲା, ଗ୍ରେଟର ନୋଏଡ଼ାରେ ବାବା ସାହେବ ଆମ୍ବେଦକରଙ୍କ ନାଁରେ ବା କାଞ୍ଚିରାମ ସାହେବଙ୍କ ନାଁରେ ପାର୍କ ତିଆରି ହେଲା, ଯେତେ ଗୁଡ଼ିଏ କାରୁକାର୍ଯ୍ୟ ହୋଇଛି, ତାହା ଐତିହାସିକ ସୃଷ୍ଟି ଅଟେ, ଇତିହାସ ସୃଷ୍ଟି ଅଟେ ଏବଂ ଚିରଦିନ ପାଇଁ ମାନ୍ୟବର କାଞ୍ଚିରାମ ସାହେବଙ୍କୁ ଏବଂ ଭଉଣୀ କୁମାରୀ ମାୟାବତୀଙ୍କୁ ଏ ଦେଶର ଇତିହାସ ମନେ ପକାଇବ। ଏ ଦେଶରେ ବହୁଜନ ସମାଜର ଇତିହାସ ନଥିଲା। ବାବା ସାହେବଙ୍କୁ କିଛି ଲୋକ ଅଳ୍ପ ବହୁତ ଜାଣିଥିଲେ, କିନ୍ତୁ କିନ୍ତୁ ମହାତ୍ମା ଫୁଲେଙ୍କୁ କେହି ଜାଣିନଥିଲେ, ପେରିୟାର ରାମସ୍ୱାମୀ ନାୟକଙ୍କୁ କେହି ଜାଣିନଥିଲେ, ଛତ୍ରପତି ସାହୁଜୀ ମହାରାଜଙ୍କୁ କେହି ଜାଣିନଥିଲେ। ଆହୁରି ଅନେକ ଯେଉଁ ମହାପୁରୁଷ ଅଛନ୍ତି, ସେମାନଙ୍କୁ ଯଦି କେହି କିପରି ଭାବରେ ଜାଣିଛନ୍ତି, ତାହା ହେଲା ମାନ୍ୟବର କାଂଶୀରାମ ସାହେବଙ୍କର ଅଥକ ପ୍ରୟାସ ଏବଂ ତାଙ୍କର ଆନ୍ଦୋଳନ, ଯେଉଁ ଆନ୍ଦୋଳନ ବା ତାଙ୍କର ଯେଉଁ ଦୀର୍ଘ ନିଷ୍ଠା ଦ୍ୱାରା ହୋଇଛି। ତାହା ଏକ ସାମାଜିକ ଆନ୍ଦୋଳନ। ଏପରି କୌଣସି କଲେକ୍ଟର ଅଫିସ ସାମ୍ନାରେ କୌଣସି ଧାରଣା ପ୍ରଦର୍ଶନ ଏପରି କାଂଶୀରାମ ସାହେବ କରୁନଥିଲେ ଏବଂ କହୁନଥିଲେ ବି ଆନ୍ଦୋଳନ କରିବା ପାଇଁ। ମାନ୍ୟବର କାଂଶୀରାମ ସାହେବ ନିଜ ରାଜନୈତିକ ଜୀବନ କାଳରେ କେବେ ମଧ୍ୟ ଜେଲ୍ ଯାଇନଥିଲେ, କେବେ ଆରେଷ୍ଟ ହୋଇନଥିଲେ। ଏପରିକି ଥରେ ସେ ସାମ୍ବାଦିକମାନଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ଦେଇଥିଲେ, ତଥାପି କେହି ତାଙ୍କୁ ଆରେଷ୍ଟ କରିନଥିଲେ କି କେବେ ଯାଇନଥିଲେ। ମୋର ବ୍ୟକ୍ତିଗତ ଭାବରେ ମନେ ଅଛି, ଥରେ ଭୁବନେଶ୍ୱରରେ ମାନ୍ୟବର କାଂଶୀରାମ ସାହେବ ଆସିଥିଲେ ଏବଂ ଭୁବନେଶ୍ୱରର ଯେଉଁ ରବୀନ୍ଦ୍ର ମଣ୍ଡପ ଅଛି, ତା ଲାଗିକୁ ଯେଉଁ ଲାଗିକି ଯେଉଁ ରୋଡ଼ ଅଛି, ସେହି ରୋଡ଼ ଉପରେ ସଭା ଆୟୋଜନ ହୋଇଥିଲା। ସେହି ରୋଡ଼ରେ ସଭା ଆୟୋଜନ ହୋଇଥିଲା। ପ୍ରଥମେ କିଛି ପୋଲିସ ଆରକ୍ଷୀ ଅଧିକାରୀ ଆସିକି ମନା ବୁଝାସୁଝା କରିଥିଲେ, କିନ୍ତୁ ମାନ୍ୟବର କାଂଶୀରାମ ସହ ସାହେବ ମାନିବା ଲୋକ ନଥିଲେ। ନା, ଆମେ ଯେଉଁଠୁ ଆଗରୁ ପ୍ରସ୍ତାବ କରିଥିଲୁ, ସେଇଠି ହିଁ ସଭାସ୍ଥଳ ହେବ ଏବଂ ନିଶ୍ଚୟ ହେବ ବୋଲି। କିନ୍ତୁ କାହାରି ସାହସ ନଥିଲା ମାନ୍ୟବର କାଂଶୀରାମ ସାହେବଙ୍କୁ ଆରେଷ୍ଟ କରିବା ପାଇଁ। ତ ଏ ଦେଶର ଶାସନ ବ୍ୟବସ୍ଥାକୁ ତଥା ସବୁ କ୍ଷେତ୍ରରେ ଯଦି ଉନ୍ନତି କରିବାକୁ ଅଛି, ତାହେଲେ ପ୍ରଥମେ ଆମକୁ ଶାସକ ହେବାକୁ ପଡ଼ିବ ଏବଂ ଶାସକ କରିବାର ମାଧ୍ୟମ ଅତି ସହଜ, କାହିଁକି ନା ଆମେ ବହୁ ସଂଖ୍ୟକ ଲୋକ ଅଛୁ ଏବଂ ବହୁ ସଂଖ୍ୟକ ଲୋକଙ୍କ ପାଖରେ ଭୋଟ ଅଧିକ ଅଛି ଏବଂ ଭୋଟ ମାଧ୍ୟମରେ ଏ ଦେଶର ଶାସକ ହୋଇପାରିବା। ଆଉ ଭୋଟ ସମୟରେ ଆମେ ଶାସକ ହେବା ପାଇଁ କେବେ ହେଲେ ଚେଷ୍ଟା କରୁନାହୁଁ ଏବଂ ଏପଟେ ସେପଟେ ନିଜ ଭୋଟକୁ ଦେଇ ଦେଉଛୁ। ଶାଗ ମାଛରେ ଭୋଟକୁ ବିକ୍ରି କରି ପୁଣି ଯେତେବେଳେ ଅତ୍ୟାଚାର ଆରମ୍ଭ ହୁଏ, ସେହିପରି ତାପରେ ଆମେ କାନ୍ଦିବାର ଆରମ୍ଭ କରୁଛେ। ତେଣୁକରି ମାନ୍ୟବର କାଂଶୀରାମ ସାହେବ କହୁଥିଲେ ଯେ ଆମକୁ ଆନ୍ଦୋଳନ ଦରକାର ନୁହେଁ, ଆମକୁ ଶାସନ ଦରକାର, ଆମେ ଶାସକ ହେବା। ଆଉ ସେ ସବୁବେଳେ ଅନେକ ଥର ଭୁବନେଶ୍ୱରକୁ ଆସିଥିଲା ସମୟରେ ଏଠାରେ କେଡର ଦେଇଥିଲେ। ସେ କହୁଥିଲେ ଯେ बहुजन समाज को मैं शासक बनता हुआ देखना चाहता हूँ। ତେଣୁକରି ମାନ୍ୟବର କାଂଶୀରାମ ସାହେବଙ୍କ ସ୍ୱପ୍ନକୁ ଯଦି ସାକାର କରିବା, ତାହେଲେ ଆମକୁ ଶାସକ ହେବାକୁ ପଡ଼ିବ ଏବଂ ଶାସକ ହେବା ପାଇଁ ମାଧ୍ୟମଟା ଅତି ସହଜ, ଯାହା ବାବା ସାହେବ ଆମ୍ବେଦକର ଆମକୁ ଦେଇଛନ୍ତି। ରାଜନୈତିକ ଚାବିକାଠି ଏକ ଏପରି ଚାବିକାଠି, ଯିଏ ସବୁ ସମସ୍ୟାର ତାଲା ଖୋଲିପାରେ। ତେଣୁକରି ଆମର ସମସ୍ତ ସମସ୍ୟା ଅଧିକ, କିନ୍ତୁ ସମାଧାନର ବାଟ ନାହିଁ। ଯଦି ସମାଧାନର ବାଟ ଖୋଜୁଛେ, ତାହେଲେ ଆମକୁ ଶାସକ ହେବାକୁ ହେବ। ତେଣୁକରି ମୁଁ ଏହି ମାଧ୍ୟମରେ ମାନ୍ୟବର କାଂଶୀରାମ ସାହେବଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆମକୁ ଶାସକ ହେବାକୁ ପଡ଼ିବ, ଆନ୍ଦୋଳନ ନୁହେଁ। ଜୟ ଭୀମ, ଜୟ ଭାରତ, ନମୋ ବୁଦ୍ଧାୟ।